অবিনাশী হরিশ্যাম চিত্তবধব চিত্তবিনোদ ঋতভাগ কৃষ্ণর বরে প্রিয়বতীর স্বামীপুত্র সহ বৈকুণ্ঠ প্রাপ্তি দশম ভাগ। হেমন্ত বলিন পুত্র রেলু মোর কোলে, মোর কোল পুত্র এবে গলা জমরে। ମୋ ବଚନ ସେ କୋମଳ ହୋଇଲା ପାଉଷ, ମୋର ଅଭିଶାପ ଏବେ ଘେନ ପୀତବାସ। ଅନେକ ନାରୀ ତୋହର ହେବେ ଭାବଗ୍ରାହୀ, 16 ସହସ୍ର ଉପରେ ଅଷ୍ଟପାଟରେ। ବହୁତ ସନ୍ତାନ ଜାତ ହୋଇବେ ତୋହର, ଏ ପୁତ୍ର ତହିଁରେ ଜ୍ୟେଷ୍ଠ ହେବ ଦାମୋଦର। ମୁଁ ଯେ ଦେଖୁ ଦେଖୁ ମୋର ପୁତ୍ର କୋଲେ ମଲା, ତତେ ଦେଖୁଥିଲା ଯେଉଁ ପ୍ରାଣ ନ ଲାଗିଲା। ସେହିପରି ତୋର ବହୁ ପୁତ୍ର ଜାତ ହେବ, ଦେଖୁଥିବୁ ତୋର ଆଗେ ସମସ୍ତେ ମରିବେ। ସେହିପରି ତୋର ବହୁ ପୁତ୍ର ଜାତ ହେବେ, ଦେଖୁଥିବୁ ତୋର ଆଗେ ସମସ୍ତେ ମରିବେ। ମୋ ପୁତ୍ର ତୋ କୋଲେ ଜନ୍ମ ଜ୍ୟେଷ୍ଠ ପୁତ୍ର ହେବ, ବଳରେ ତାହାକୁ ସମ ନହିବେ ବାସବ। କ୍ଷଣ କରି 3 ପୁର ପାରିବ ସେ ଜିଣି, ତ୍ରିଭୁବନରେ ଅଜୟ ହେବ ବୀରମଣି। ନସିଦିବ ନ ପରିବ ଖड्ग ଅନ୍ନରେ, ଶସ୍ତ୍ର ନ ଭେଦିବ ଅଙ୍ଗେ ନ ଗଡ଼ିବ ଜଳେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କାହିଁ ନ ଧରିବ, ହେମନ୍ତ ଏ ପୁତ୍ର ତୋର ବିଜୟ ଜାତ ହେବ। ଏ ପୁତ୍ରକୁ ଦେଖୁ ତୁହି ଆନନ୍ଦ ହୋଇବୁ, ଏ ପୁତ୍ରର ପୁତ୍ର ହେବ ନୟନେ ଦେଖିବୁ। ମୋର ପୁତ୍ରକୁ କୋଳରେ କରୁ ମୋର ହତ, ତୋର ବଂଶ ତୋ ଆଗରେ ହୋଇବେ ନିପାତ। ଏ ପୁତ୍ରକୁ ପ୍ରଭୁ ତୁହି ସହସ୍ତେ ମାରିବୁ, ଚକ ପିସି ଏହାର ଏ ମସ୍ତକ କାଟିବୁ। ତୋର ବଂଶକୁ ତୋର ହସ୍ତେ ବିନାଶିବୁ, ଯେବେ ମୁହିଁ ମହାସତୀ ମୋ ଭାଗ୍ୟ ଭୋଗିବ। ତୋର ଆଗେ ସ୍ୱାମୀ ପୁତ୍ର ଧରି ହେଲି ହତ, ତୋର ବଂଶ ନାଶ ତୁହି ଦେଖ ଗୋପୀନାଥ। ଏତେ ବୋଲି ପ୍ରିୟବତୀ କୃଷ୍ଣ ପାଦଧ୍ୟାୟୀ, ସ୍ୱାମୀ ଚିତ୍ତାନର ଦେଖି ମୋହ ଗଲା ସେହି। ପୁଣି ସଚେତ ହୋଇନ କୃଷ୍ଣକୁ ଚିନ୍ତିଆ, ନିଷ୍ଠୁରୀ ବୋଲି ସେ ବୋଇଲା। ଗୌରୀ ଭାଣ୍ଡ ଘନରେ ପକାଇଲା ନେଇ, ବେନି କର ଯଦି ସତୀ ଧର୍ମକୁ ଜଣାଇ। ଅବିନାଶୀ ହରିଶ୍ୟାମ।